ଜୟ ଜଗନ୍ନାଥ। ଓଡ଼ିଶା ରିପୋର୍ଟର ଆଜ୍ଞା କହୁଥିଲୁ। ଆମେ ଆସିଥିଲୁ ବୋଲବମ୍, ବୋଲବମ୍ ସମସ୍ତେ ଏକା ସାଙ୍ଗରେ ଗ୍ରୁପ୍ ହିସାବରେ ଟିଟିଲାଗଡ଼। ଦେଖନ୍ତୁ, ମନ୍ଦିର ସବୁ ଭଲ ଲାଗିଲା, କିନ୍ତୁ ଏଠି ଗୋଟେ ଦୃଶ୍ୟ ଭଲ ଲାଗିଲାନି। ଶୌଚାଳୟ ନାହିଁ। ଲୋକଙ୍କର ସୁବିଧା ଅସୁବିଧା ପାଇଁ ବହୁତ ବିଶ୍ରାମ ଘର ନାହିଁ। ଅଳିଆ ଯିଏ ଯେଉଁଠି ପାଉଛି ସେଠି ପକାଉଛି। ଏ ଜିନିଷଟା ଆମକୁ ଭଲ ଲାଗିଲାନି। ନହେଲେ ଠାକୁରଙ୍କର ସବୁ ଜିନିଷ ସବୁ ଜାଗା ଭଲ ଅଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁଟା ହେଉଛି ବି ଶିବାଜୀରାଓ। ହଁ, ବି ଶିବାଜୀରାଓ ନାଇଁ? ଆଜ୍ଞା। ତା ଇଏ କେଉଁଠୁ ଆସିଥିଲା? ଆମେ ପାରାଦ୍ୱୀପରୁ ଆସିଥିଲୁ। ପାରାଦ୍ୱୀପରୁ କେଉଁ ଜାଗା? ପାରାଦ୍ୱୀପରୁ ଟିଟଲାଗଡ଼ ଧବଳେଶ୍ୱର ମନ୍ଦିରକୁ ଆସିଥିଲୁ ଆମେ ପାଣି ଢାଳିବାକୁ। ମନ୍ଦିର କି ଭଲ ଲାଗିଲା ନା? ମନ୍ଦିରଟା ଭଲ ଲାଗିଲା। ମନ୍ଦିର ଆଖପାଖ ଟିକେ ଭଲ ଲାଗିଲାନି ଆମକୁ। ଅଳିଆ ଯେଉଁଠି ପାଇଲେ ସେଇଠି ପକେଇ ଦେଉଛନ୍ତି ଅଳିଆ। ସେଇ ଅଳିଆରୁ ମଶା ଆସୁଛନ୍ତି। ଜାଗାରେ ଡଷ୍ଟବିନ୍ଟା ରହିବା ଦରକାର, ଯେହେତୁ ମନ୍ଦିର ଜାଗା। ମନ୍ଦିର ପାଖରେ ଡଷ୍ଟବିନ୍ଟା ନଥିଲେ ଯିଏ ପାଇଲେ ସେଇଠି ଅଳିଆ ପକେଇ ମାନେ ଦେଉଛନ୍ତି। ରେଷ୍ଟ ରୁମ୍ ଫୁମ୍ କିଛି କରିନାହାନ୍ତି? ନାଇଁ, କିଛି ନାହିଁ, କିଛି ସୁବିଧା ନାହିଁ। ଆଉ ବାଥରୁମ୍ ଯିବା ପାଇଁ ବି କିଛି ସୁବିଧା ନାହିଁ। ଶୌଚାଳୟ ବି ନାହିଁ ଏଠି? ନାଇଁ, ଶୌଚାଳୟ ବି ନାହିଁ। ଆମେ ଏଇ ପାହାଡ଼ ତଳକୁ ଯାଇକି ଲାଟ୍ରିନ୍ ଯାଉଛୁ। ସୁବିଧା ଟିକେ ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ ଯେ ବାଘ ଭାଲୁର ଡର ତ ଥିବ? ବାଘ ଭାଲୁ ଡର ତ ଥିବ ଯାହା ହେଲେ ବି, କାହିଁକିନା ଜଙ୍ଗଲ ଏରିଆ, ପାହାଡ଼ ଏରିଆ। ବାଘ ଭାଲୁ ଡର ତ ଥିବ, କିନ୍ତୁ ସୁବିଧା କିଛି ନାହିଁ ଆମେ ରହିବାକୁ। ମନ୍ଦିର ଏଇଭଳିଆ ହେଇଛି ନାଇଁ? ମନ୍ଦିର ଏଇଭଳିଆ ଅଛି। ଆଉ ମନ୍ଦିରଟା ଆମେ ଦେଖିଲୁ, ଜାଗା ଦେଖିଲୁ, ମନ୍ଦିର ଦେଖିଲୁ, ଭଲ ଲାଗିଲା ଆମକୁ। ଏତିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଜାଗା ଜାଗାରେ ଆମେ ଡଷ୍ଟବିନ୍ ଦେଖିବାକୁ ଚାହୁଁ ପାଉନୁ। ଆମେ ଡଷ୍ଟବିନ୍ଟା ଲଗେଇଲେ ଭଲ ଲାଗିବ। ବୋଲବମ୍ ଯାତ୍ରୀମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ତାଙ୍କ ପାଇଁ ରହିବା ପାଇଁ ସୁବିଧା ନାହିଁ। ଆଉ ବାଥରୁମ୍ ପାଇଁ ବି କିଛି ସୁବିଧା ନାହିଁ। ଶୌଚାଳୟ ଫୌଚାଳୟ କିଛି ନାହିଁ ନାଇଁ? ନାଇଁ, କିଛି ନାହିଁ। ଆମେ ଏତିକି ସରକାରଙ୍କୁ ଚାହୁଁଛୁ ଯେ ଟିକେ ସୁବିଧା କଲେ ଆମେ ଭଲ ଉପକୃତ ହୁଅନ୍ତା। ଉପକୃତ ହବ।